କେତେ ମାସ ପଚାରି ଗିଆ ଓହୋ ଅଣ୍ଡରା ପିଲା କେତେ ମାସ ହେଲା? ରାଡେ ରାଡେ ଆଉ କଣ ଥିଲେ କାଳେ ସେଇଟା ହବନି ମୁଁ କହିବାଟା ଫାଲତୁ ଫାଲସୁ ହଁ ହଁ ମାଇକିନା ପଚାରିଛି ସେ ଗାଣିକି ପଚାରିବୁ ହଁ। ଅଣ୍ଡରାଟା କେତେ ମାସ ହଁ ଏ ହଁ ତୋରା ରେ ବାହାର ଚତୁରୀ ରଜ କନାରୀ ତୋରା রে বাহারে চতুরি রজ কনারি মন্দ মন্দ হাসে মন্দ রস্ত নাচে ছন্দন ছন্দন জানি পারি করি রজ কনারি তোরা রজ কনারি শোনো হে গায়ক বসিছন্তি লোক এ কথা কহিবা বিস্তারি রজ কনারে তোরা রে রজ কনারি তেবে মন দেই শুনিব হে রাধে রাধে ভাই আও আও ছন্দ করে প্রশ্ন পচারিল রহি পুরুষর কেতে মাস কিয়ে তাকু কলা সেটা কইব অবশ্য কবি হ্যাঁ কইব অবশ্য হ্যাঁ অবশ্য ছিল নুনি ছিলনি এ আর তুমি কি আসিল হে যুবনিয়া সরায়ণ লাগি যা রে বুড়া बोला जाई पड़ी তুমি কি আসিল হে যুবনিয়া সরায়ণ ଭାରତରୁ କିଛି କରୁଛି ଆଲୋଚନ একদিনে যুবনে সমুর গয়াকু গলে একদিনে যুবনে সমুর গয়াকু গলে কেতে বন বুলিলে মুর্গ ন পাইলে দইবরে হইଅଛି 12 ঘণ্ট বেଳ কণ্ঠ ଗୋଟି ରାଜାଙ୍କର ହେଲା ଦୁର୍ବଳ ନିର୍ଜନ ବନରେ ରାଜା ଖୋଜନ୍ତି ଜଳ ହ୍ୟାଲୋ হে সুধি জনতা শুনিবে মন দেই ভারতরু কিছু মু যাউছি বুঝাই ঠিক ভারতরু কিছু মু যাউছি বুঝাই ঋষি আশ্রমরে মিলিগলে দণ্ডধর মন্ত্র করি ঋষি মানে রখিলে জল সেদিন রাজা পুଣି জানি ন পারিলে জল বলি জল কলসি রূপায়ণ কলে ঠিক যেতেবেলে মন্ত্র জল পড়িগলা গর্ভরে রাজা সেদিন গর্ভবাস হইগলে দৈব বিভাগ কিয়ে করিব আন নারী মানে সিনা ধরতি 10 মাস 10 দিন পুরুষ যেবে গর্ভবতী হইলা কেমিতি জাত হেব গর্ভরু ছুয়া পিলা আজ্ঞা
ମଣ୍ଡଳରେ କେବେ ମିଥ୍ୟା କହିନି। ଗର୍ଭରେ ପିଲା ଧରନି, ଗର୍ଭବାସ। ଗର୍ଭବାସ କେତେ ମାସ ବେଲିଛି, ଗର୍ଭବାସ କହିନି। ତୁମେ କି ଆସିଲ ଏ ବୀର ହନୁମାନ ରାଡ଼େ ରାଡ଼େ ରାଢେ ରାଢେ ତୁମେ କି ଆସିଲ ଏ ବୀର ହନୁମାନ ରାମ ହନୁଙ୍କର ପୁଣି ଲାଗିବ ସଂଗ୍ରାମ। ହଁ ଚିରିବ ବକ୍ଷକୁ ପୁଣି ରାମ ଗର୍ଭେଛନ୍ତି। ଗର୍ଭରେ ପିଲା ଥିଲେ ଗର୍ଭ। ଆପଣଙ୍କୁ କହିଛି କ'ଣ? ପିଲା ନାହିଁ। ଆପଣଙ୍କୁ କ'ଣ କହିଛି? ଅଣ୍ଡରା ପିଲାର କେତେ ମାସ? କେତେ ମାସ? ହଁ ମୁଁ ଗର୍ଭ କଥା ପଡ଼ିନି। ହଁ ଛି ଛି ଲୁନି ছি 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 ଲେଲୁନି ছি। ହନୁମାନ ଗର୍ଭରେ ରାମ ଛାତି ଦେଇଦେଲା। ଗର୍ଭରେ ଧରିବାରେ କହିଛି କି? ଚିରି ପିଲା ଆଣେ କଥା ହଉଥିଲେ। ତାର 12 ବର୍ଷରେ କ'ଣ ହଉଛି? ତାର ନାନୀର ଭଉଣୀ କେତେ ମାଛ ଗେଣ୍ଟାକି ମୂର୍ଛୁଣ୍ଡା ନେବା ଏ ନାଇଁ ଏ ଚୋଡ଼ା ପାକଡ଼ି ନେବା। ହଁ ହେଲେ ଇଏ ମୋ ବାର୍ଜା କହିଲା ତମେ ଗାଁ ଆଣିକି ଯାଉଛ ଅଣ୍ଡରା ପିଲା ପୁରୁଷ ପିଲାର କେତେ ମାସ? ମୁଁ ପୁଅ ଝିଅ କଥା କହିନି। ନା ପୁଅ ଝିଅ ଧରିନି। ନା କେତେ ମାସ? ହଁ ରାଡ଼େ ରାଡ଼େ ହନୁକୁ କହିଲି ଯେବେ କାଟିଲ ପୁରାଣ ହଁ ଯୁବନେଶ କହିଲି କାଟିଦେଲ ଏ ଆଖ୍ୟାନ। ହଁ ପୁରୁଷର କେତେ ମାସ ବୋଲି ପଚାରିଛ, ବାସ୍ ପୁରୁଷର କେତେ ମାସ ବୋଲି ନ ପଚାରିଛ। ଠିକ୍ ଏ କଥାଟା ମୋତେ ପୁଣି ଲାଗୁଛି ସନ୍ଦେଶ। ହେ ସୁଧି ଜନତା ଶୁଣିବେ ମନ ଦେଇ ହଁ ରାଢେ ରଡ଼ ଭାଇର ପଦ ଆଶ୍ଚର୍ଯ୍ୟ ଲାଗଇ। ହଁ 10 ମାସ 10 ଦିନ ଜନନୀ ଜଠରେ ହଁ ପୁଅ ଝିଅ ମାନେ ବୁଣିର ହନ୍ଦି ଗର୍ଭରେ। ପୁରୁଷର କେତେ ମାସ ବୋଲି ପଚାରିଲ, ନାରୀର 3 ଦଶା ହଁ ପୁରୁଷେ 10 ଦଶା। ନାରୀର 3 ଦଶା ପୁରୁଷେ 10 ଦଶା। 10 ମାସ ବୋଲି ତାକୁ ଲେଖି ଅଛନ୍ତି ଏକା। ହଁ 10ଟା ଦୋଷ ବୋଲି ଲେଖିଦେଲା ପୁରାଣ। ଏ କଥା କହିଲେ କିବା ଅଣ୍ଟିବ ମନ। ଆଉ ନ ଖାଇବ କଣ କଣ କାକା ମାଉ ନା ନା ଅନ୍ନ ଫାନ ଖାଇବେ ନହେଲେ ଆଉ ନ ଦେଖିବ। ରାଢେ ଭାଇ କଣ ଟେକୁଛ କପଡ଼ା କଣ? ନାଇଁ ନାଇଁ ହଁ ହଁ ମୁଁ ଖାଲି ପଚାରୁଛି। ହଁ ପୁରୁଷର କେତେ ମାସ? ନାରୀର 3 ଦଶା ପୁରୁଷ 10 ଦଶା। ସେ କୁଆଡ଼େ ଯାଉଛି ଯାଉ ଯାଉ। ମୁଁ ଯେମିତି ହେଲେ 3 ବଜାର କୋଠିକି ଆଇଛି ନା। ଆଚ୍ଛା ଏଇଟା ହଉନି। ରାଣୀ ଭାଇ। ତମର ହଉଛି କୋଉ ପୁରାଣଟା କହିଲ? ହେଁ କୋଉ ପୁରାଣଟା? ପୁରାଣ ଯା ତ ସବୁ ମୋର କହି ଆଇଲ ତାଇଁରେ ଆଗା। ଏ ରାମାୟଣର ଅଛି ରେ? ହଁ କି କଥା କହୁଛ? କ୍ୟା ବାତ ହେ? ହେଁ ଏ ହଁ ତୁମେ କି ଆସିଲ ପୁଣି ହେ ଇଳ ନରପତି। ଇଳ ଇଳ ହଁ କହୁନ ହବ କି? ଟିକେ ମୁଁ ବୁଝିଲି ତ କହିବି। ଇଳ ରାଜା ଦିନେ ପୁଣି ବନକୁ ଚଳିଲେ, ପାର୍ବତୀ ବନରେ ଇଳ ରାଜା ପହଞ୍ଚିଲେ। ଅଭିଶାପ ଦେଇଛନ୍ତି ମୋ ମା ଗୌରୀ, ପୁରୁଷ ଯେବେ ବନକୁ ଆସିବ ଚାଲି। ପୁରୁଷ ଆସିଥିଲେ ନାରୀ ଜୀବ ହୋଇ, ନାରୀ ଆସିଥିଲେ ପୁରୁଷ ଜୀବ ହୋଇ। ହଁ ନ ଜାଣିଲେ ଇଳ ରାଜା ଗଲେ ବନକୁ, ନାରୀ ରୂପ ଧାରଣ କରିଲେ ଦେଖୁ ଦେଖୁ। ଶୁଣ ଆଜ୍ଞା ତମେ ଯାହା କହୁଛ ମଣ୍ଡଳକୁ ସୁନ୍ଦର ହଁ ଜ୍ଞାନ ଆଜ୍ଞା ହଁ ମୋ ଜ୍ଞାନକୁ ଆଉନି ଆମ ଜ୍ଞାନ ଆଉନି। ଆଉନି। ହଁ ମୁଁ ଖାଲି ପୁରୁଷ ପିଲାର କେତେ ମାସ ପଚାରୁଛି। କେତେ ମାସ ହଁ ଜଣା ପଡୁଛି କଣ? ଗର୍ଭ କେତେ ମାସ? ଗର୍ଭ ନାହିଁ କରି କହିଛି ପରା। ପିଲା ଛୁଆ ନାହିଁ ନା ନାହିଁ। ପିଲା ଛୁଆ ନାହିଁ। ହଁ ଘରେ କଥା ହେଲେ 12 ବର୍ଷରେ କେତେ ମାସ ପିଠାପଣା ଦେବାକୁ। ସେଇଠୁ ମୋ ସ୍ତ୍ରୀ କହିଲା ତମେ କୋଉଠି ସିଆଡ଼କୁ ଯାଉଛ, ପୁରୁଷ ପିଲାର କେତେ ମାସ? ପିଲା ପିଲା ଛୁଆ ନାହିଁ
କେତେ ମାସ ମେ ଦିଅ ହନୁ ରହିଲେ ମା ଗର୍ଭରେ 12 ବର୍ଷ, ଶୁକ ରହିଲେ ମା ଗର୍ଭରେ ପୁଣି 12 ବର୍ଷ। ଗର୍ଭ ପନି ଆଜ୍ଞା ବୁଝା ପଡୁନି। ଶୁଣ ଆଜ୍ଞା ମୁଁ କହୁଛି, ମୁଁ ପଚାରୁଛି ପୁରୁଷର କେତେ ମାସ? ଜଣା ପଡୁନି ପରା ଗର୍ଭ କି ବୟସ। ନାଇଁ ଗର୍ଭ ନାହିଁ, ବୟସ? ଗର୍ଭ ନାହିଁ। ପୁରୁଷର କେତେ ମାସ କେତେ ଦିନ କେତେ ବର୍ଷ ଦେଲି ନାଞ୍ଜ ଇଏ କୁଟି ସାଡ଼ରେ ଜାଣିଯିବା ପଣିଜ ପତ୍ର ପାତଳ ପାତଳ ଆମ୍ବ ପତ୍ର ବଳିଆ ରନ୍ଧା ବଢ଼ା କଲେ ଖାଇଦେବେ ମାଳିଆ। ଏ କହନା କିଛି କୁଲାପରେ ଦେହ ହେଉଛି ବିଛି। କହିବି ନାହିଁ କହିଲେ ଏ ଘରେ ରହିବି ନାହିଁ। କିଶୋର ମୋର ତତେ ନେଇଛି ଭଞ୍ଜନଗର ମଲ୍ଲିକ ଠପଲୁ। କାଲିକେ କିଣିବି ଚପଲ। ଗୋଟେ ଗୋଟେ କହ ମୁଁ ଗୋଟେ ଗୋଟେ କହିବି। ଗଛ ଚଢ଼ିଆଲା ଘୋଡ଼ା ତୋପରେ ତିରିକି ମୋ ପରି ପୁରୁଷ ନୁଡ଼ା କେମିତି ଲାଗିବ ଯେ ଏ ବାଟେ ବର ଗଛ ଛାଇ ବାଟେ ଘର କରିଲ ଗୋରି ତୋହରି ପାଇଁ ତୁ ତ ଦିନେ ହେଲେ ଭେଟ ନାହିଁ। ମୁଁ ହେଲେ ଛାଡ଼ିବିନି ହଉ କି ନ ହଉ। ମାଠିଆ ମୁହଁ ତଡ଼ାକୁ ନାଜ ଲାଗୁନାହିଁ ରହି ଜଳାକୁ ଶୋଇଛି ଗୁଡ଼ ତଳ। ମୁଁ ଗୋଡ଼ ତଳେ ଶୋଉଛି। ମୁଁ କ'ଣ ତମ ବାରିକି ଆଣିଥିଲି? ବହିରେ ଛାପିଲି କୁଲା ତୋତେ ବିଭା ହୋଇ ପାଣ୍ଡିଲ ମୁହେଲି ଉଲା ତୋର 6 ମାସରେ ଯୋଡ଼େ ପିଲା। ଭାଇ ମୁଁ ହେଲେ ପଦେ କହିବି। ନଈରେ ପୁଥିଲି କଥା ତୁ ମରିଗଲେ ଯାଆନ୍ତା ଟେଣ୍ଟା ମୁଁ କରନ୍ତି ନୂଆ ଘଇତା। ନୂଆ ଘଇତ କରିଦ ନୂଆ ଘଇତ ତମେ ଛାଡେ ମୁଁ କିଛି ମୁଁ କରିପାରିନି। ଖାଲି केवल निश्वास टा बोलनी है क्या है नौले क्या है तुम देगा हम नहीं देगा। केते मास पुरुषर तमे रुआ है नहीं दाढ़ी बाबा रुआ। रामायण कहिले कि अंटी भमन कोई नहीं गे हाँ हे खबर हो नहीं मु कौन कहली कृष्ण भाई जो रामायण कोई कही जाऊँ ताई बागा बोली कहली ना रावण को बाली वीर काखरे देला जाकी रावण को बाली वीर काखरे देला जाकी कोड़ी जाकी तुला देखिबा तो ए रावणी ओ आ गुड देला ओ आई रावणी रामायण रो हां आहो रावण कहिले किबा अंटी भमन केते बसिछन्ति मो कोळा प्रेमी जन सब बुझियलानी सब बुझि म बुझिबनी तमे बुझिबानो कहबानो हां अच्छा राम हला बगी हैं राम से बितुरा गाता हो तातळु को पळियाउ ना लखन को हां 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 राम वनवास लखन को केते मास राम वनवास लखन को केते मास हे सुधिय जनता सुन रामायण रस।
ରାମ ବନବାସ ଲକ୍ଷ୍ମଣକୁ କେତେ ମାସ କେତେ ବସିଛନ୍ତି ମୋ ଜାଣିବା ବିଦୁଷ 14 ବର୍ଷ ରାମ ଗଲେ କାନନ ସଙ୍ଗତରେ ଅଛନ୍ତି ସୁମିତ୍ରା ନନ୍ଦନ ଯାହା ନାମ ସୌମିତ୍ରୀ ଉପବାସରେ ଅଛନ୍ତି ଲକ୍ଷ୍ମଣ ଯେପରି ଆଣି ଦିଅନ୍ତି ସିନା ବନରୁ ଫଳ 3 ଭାଗରେ ବାଣ୍ଟନ୍ତି ଜାନକୀ ମା ମୋର ଖା ବୋଲି ରାମ କେବେ ତାଙ୍କୁ ନ କହିଲେ ଖା ବୋଲି ରାମ ତାଙ୍କୁ କେବେ ନ କହିଲେ ସେ ଫଳ ଯାକ ଲକ୍ଷ୍ମଣ ଆନନ୍ଦରେ ନେଲେ ଭରଦ୍ୱାଜ ଆଶ୍ରମରେ ତ ଥିଲେ ପତି ଯୋଦିନ ସଜାକୁ ଆସିଲେ ରଘୁପତି କଥାବାର୍ତ୍ତା କାଳେ ପୁଛିଲେ ଶ୍ରୀରାମ ଇନ୍ଦ୍ରଜିତକୁ କିପରି ମାରିଲୁ ରେ ଲକ୍ଷ୍ମଣ ଲକ୍ଷ୍ମଣ କହିଲେ ଆହେ ଆର୍ଯ୍ୟପୁତ୍ର ଅନାହାରେ 14 ବର୍ଷ ମୁଁ ଥିଲି ଯୌବନସ୍ଥ ନା ମୁଁ ସବୁଦିନ ଦଉଥିଲି ଦେଉଥିଲ ପ୍ରକୃତ କିନ୍ତୁ କୋଉଦିନ ଖା ବୋଲି କହିନ ମୁଁ ସବୁ ଯାକ ଗୋଟିଏ ଜାଗାରେ ରଖିଛି ନା କୋଉଠି ନା ଭରଦ୍ୱାଜ ଆଶ୍ରମରେ ହନୁକୁ ପଠେଇଲେ ସେ ଫଳ ଜାଗାଣ ହନୁ କହିଲା ଲକ୍ଷ୍ମଣଙ୍କର ଉଚ୍ଛିଷ୍ଟ ଫଳ ରାମ ମର୍ଯ୍ୟାଦା ପୁରୁଷ ମତେ ପଠଉଛନ୍ତି ଆଣିବା ପାଇଁ ସେ 14 ବର୍ଷର ଫଳକୁ ହନୁମାନ ଟେକି ପାଇଲେ ନାହିଁ ରାମଙ୍କୁ 14 ବର୍ଷ ଲକ୍ଷ୍ମଣଙ୍କୁ କେତେ ମାସ ଏଇଟା ରାମାୟଣ କବି ପୁଣି ତାକୁ ଲେଖିଛି ରାମାୟଣରୁ ତେବେ ଆଉ ଗୋଟେ କଥା